ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ଆଜି ମୁଁ ଆପଣଙ୍କ ସାମ୍ନାରେ ପାଞ୍ଚଟି କଥା ଉପସ୍ଥାପନା କରିବି। ଏହି ପାଞ୍ଚଟି କଥା ଯଦି ଆମ ହୃଦୟ ଭିତରୁ କାଢ଼ି ଆମେ ବାହାରକୁ ଫିଙ୍ଗି ଦେଉଛେ, ତାହେଲେ ଜୀବନରେ ଆମେ ଦୁଇ ପାଦ ଆଗକୁ ଯାଇପାରିବା। ପଏଣ୍ଟ ନମ୍ବର 1, ଲୋକମାନେ କ'ଣ କହିବେ ଆମକୁ। ପଏଣ୍ଟ ନମ୍ବର 2, ମୋ ଦ୍ୱାରା ହେବ ନାହିଁ। ପଏଣ୍ଟ ନମ୍ବର 3, ମୋର ମୁଡ୍ ନାହିଁ, ମାନେ ମୋର ଇଚ୍ଛା ନାହିଁ। ପଏଣ୍ଟ ନମ୍ବର 4, ମୋ ପାଖରେ ସମୟ ନାହିଁ ଆଉ ମୋର ନସିବ ଖରାପ ଚାଲିଛି। ଜୀବନରେ କେବେ ରିସ୍କ ନେବା ପାଇଁ ଡରନ୍ତୁ ନାହିଁ, କାହିଁକି ନା ରିସ୍କ ନେଲେ କେବେ କାହାରି କ୍ଷତି ହୁଏ ନାହିଁ। ହୁଏତ ଆପଣଙ୍କୁ ବିଜୟ ମିଳିବ। ଯଦି ଆପଣ ହାରିଯାଆନ୍ତି, ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଯିବ। ଆଉ ସମୟର ମୂଲ୍ୟ ଯଦି ବୁଝିବାର ଥାଏ, ଯାଇ ଖବର କାଗଜକୁ ପଚାର। ଯେଉଁ ଖବର କାଗଜ ସକାଳ 15 ଟଙ୍କା ହୋଇଥାଏ, ସେଇ ଖବର କାଗଜ ସନ୍ଧ୍ୟାବେଳକୁ କେଜି 15 ଟଙ୍କାରେ ବିକ୍ରି ହୋଇଥାଏ। ଏ ଜୀବନ ସହଜ ନୁହେଁ ବନ୍ଧୁ, ଏଥିପାଇଁ ନିଜକୁ ଦୃଢ଼ କରିବାକୁ ପଡ଼ିଥାଏ। ଆଉ ଠିକ୍ ସମୟ କେବେ ଆସେ ନାହିଁ, ତାକୁ ଆଣିବାକୁ ପଡ଼ିଥାଏ। ହଁ ସାଙ୍ଗମାନେ, ଜୀବନରେ କେବେ ବି ସଙ୍କଟାପନ୍ନ ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେପରି ଗୋଟେ ଚିଲ କଳା ବାଦଲକୁ ଚିରି ଉପରକୁ ଉଡ଼ିବାର ସାହସ ରଖେ, ଦକ୍ଷତା ରଖେ, ସେଇଭଳି ସଙ୍କଟାପନ୍ନ ପରିସ୍ଥିତିରେ ବି ସଙ୍କଟାପନ୍ନ ପରିସ୍ଥିତିକୁ ସାମ୍ନା କରିବାର ଦକ୍ଷତା ରଖନ୍ତୁ, ଆଗକୁ ଆଗନ୍ତୁ। ଦେଖିବେ, ଦୁଃଖ କିଛି ବି ଆପଣଙ୍କୁ କରିପାରିବ ନାହିଁ, କାରଣ ଦୁଃଖ କାହାର ପ୍ରକୃତିଗତ ନୁହେଁ। ତାକୁ ଚାହିଁଲେ ନିଆଯାଇପାରେ ଏବଂ ତାକୁ ଚାହିଁଲେ ଫିଙ୍ଗି ଦିଆଯାଇପାରେ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ହେଲ୍ପ ଫର୍ you ଫାଉଣ୍ଡେସନର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ସମାଜସେବା କ୍ଷେତ୍ରରେ ଆମର ମନୋବଳକୁ ଦୃଢ଼ କରାନ୍ତୁ। ରହୁଛି, ଜୟ ଜଗନ୍ନାଥ।